ଛେନାପୋଡ ନୟାଗଡ଼ ମାଟି 10 ପଲା ଖ୍ୟାତି କହିବି ସେ କଥା ଶୁଣ। ବିଦ୍ୟାଧର ସାହୁ ସ୍ରଷ୍ଟା ଏ ମିଠାର ଅମୂଲ୍ୟ ତାଙ୍କର ଗୁଣ। ନଥିଲା ସେକାଳେ ଶୀତଳ ଭଣ୍ଡାର ବଳକା ଛେନାକୁ ନେଇ ସୁଜି ଚିନି ସାଥେ ଗୋଳେଇଲେ ତାକୁ ପରଖି ଦେଖିବା ପାଇଁ। କଦଳୀ ପତ୍ରରେ ଗୁଡାଇ ସେ ଛେନା ଚୁଲି ନିଆଁରେ ପୋଡିଲେ ଅପୂର୍ବ ବାସ୍ନାରେ ମହକି ଉଠିଲା ନୂଆ ସ୍ୱାଦଟେ ଗଢିଲେ। ଛେନାପୋଡ ନାମେ ହେଲା ପରିଚିତ ଓଡିଶାର ଗର୍ବ ସିଏ। ମନ ମୋହିନିଏ ଖଣ୍ଡେ ଚାଖିଦେଲେ ପାଟିରୁ ଲାଳ ଯେ ବୋହେ। କଚେରୀ ବଜାରେ ପୁଅ ସୁଦର୍ଶନ ବେଉସା କଲେ ଆରମ୍ଭ। ଘରେ ଘରେ ଏହା ପାଲଟିଲା ପ୍ରିୟ ସୁଆଦର ମୂଳ ସ୍ତମ୍ଭ। ଏପ୍ରିଲ 11 ଜନ୍ମଦିନ ତାଙ୍କ ଛେନାପୋଡ ଦିନ ଜାଣ। ହେଲେ 10 ପଲା ବୁଦ୍ଧିଜୀବୀଙ୍କର ଉଠିଲା ଆପତ୍ତି ସାଣ। ସ୍ରଷ୍ଟା ଏହାର ଅଟନ୍ତି ବିଦ୍ୟାଧର ପୁଅକୁ କାହିଁ ସମ୍ମାନ। ତିରୋଧାନ ତିଥି ଡିସେମ୍ବର ଶେଷେ ହେଉ ଦିବସ ପାଳନ। ଏହି କଳରେ ଅଟକିଛି ଆଜି ଜିଆଇ ଟ୍ୟାଗର ସ୍ୱପ୍ନ। ନୟାଗଡ଼ବାସୀ ଦାବି କରୁଛନ୍ତି ତୁରନ୍ତ ହେଉ ଏ ପୂର୍ଣ୍ଣ। ଓଡିଆ ଅସ୍ମିତା ଓଡିଆ ମିଠାକୁ ମିଳୁ ସାରା ବିଶ୍ୱ ସ୍ଥାନ। ମନାନ୍ତର ବୋଲି ଏକାଠି ହୋଇଲେ ବଢିବ ମାଟିର ମାନ। ସ୍ରଷ୍ଟାକୁ ପ୍ରଣାମ ମିଠାକୁ ସଲାମ। ଆଜି ଏହି ଶୁଭ ଦିନେ ଛେନାପୋଡ ସ୍ୱାଦ ଅମର ରହିବ ସବୁ ଓଡିଆଙ୍କ ମନେ। କିଏ ଟିକେ ଛେନାପୋଡ ଦିଅରେ। ଜୟ ଛେନାପୋଡ ଜୟ ନୟାଗଡ଼ ଜୟ ଓଡିଶା ଜୟ ଜଗନ୍ନାଥ।